ମହାପ୍ରଭୁ ରୂପରେ ଯେତେବେଳେ ସେ ଆସୁଛନ୍ତି ସେତେବେଳେ ଶ୍ରୀକୃଷ୍ଣ ସୁଖେଇକ ପରତନ୍ତ୍ର ରସାସ୍ୱାଦନ ସୌଖ୍ୟରେ ସମ୍ଭବ ଆଉ ବିପ୍ରଲମ୍ବ ଏକାଧିକରଣର ଏକାନ୍ତ ଅନିବାର୍ଯ୍ୟତା ଅଛି। ସମ୍ଭବ ବିପ୍ରଲମ୍ବ ଏକାଧିକରଣ ଅଛି। ବିପ୍ରଲମ୍ବର ସ୍ୱରୂପ ହେଲା ଅନ୍ତରରେ ପାଇବା, ବାହାରେ କରେଇବା। ବାହ୍ୟ ମିଳନରେ ଅନ୍ତରରେ ବିରହ ଥାଏ, ଅନ୍ତରର ମିଳନରେ ବାହ୍ୟରେ ବିରହ ରହେ। ସମ୍ଭବ କାଳରେ ଚିତ୍ତର ସାଧ ବାହ୍ୟର ପ୍ରିୟତମକୁ ଅନ୍ତର ମଧ୍ୟରେ ପ୍ରବେଶ କରେଇବାକୁ, ଅନ୍ତରର ପ୍ରେମ କଳ୍ପକୁଞ୍ଜରେ ଜଡ଼େଇ ଧରିବାକୁ, ନିବିଡ଼ ଆଲିଙ୍ଗନରେ ପ୍ରାଣରେ ମିଶେଇ ଦେବା ପାଇଁ ବିପ୍ରଲମ୍ବରେ ଆକୁଳ ଆଗ୍ରହ ହଏ। ଅନ୍ତରରେ ପ୍ରେମ କଳ୍ପକୁଞ୍ଜ ବିହାରୀ କାନ୍ତ ପ୍ରିୟତମ ରସରାଜଙ୍କୁ ବାହ୍ୟଙ୍କୁ ଆଣି ବୋଦନ କମଳ ମଧ୍ୟ ପାନ କରେଇବା ପାଇଁ ବିଶେଷ ଭାବରେ ରହ ବିରହ, ଅର୍ଥାତ୍ ଅନ୍ତରରୁ ଏକାନ୍ତ ସ୍ଥାନ ବା ନିଗୁଢ଼ତମ ରାଜ୍ୟ ହୃଦୟ ନିକୁଞ୍ଜରେ ଆସ୍ୱାଦିତ ହୁଏ ବୋଲି ତାର ନାମ ହେଉଛି ବିରହ। ତହିଁରେ ବିଶେଷ ଭାବରେ ଲମ୍ଭନ ଅଛି, ଅର୍ଥାତ୍ ଅନ୍ତରରେ ଆସ୍ୱାଦନର ଚମତ୍କାରିତା ଅଛି। ବିରହ ଶବ୍ଦର ତାହିଁ ହେଉଛି ତାତ୍ପର୍ଯ୍ୟ। ସମ୍ଭବରେ ବାହ୍ୟରେ ମିଳନ, ଅନ୍ତରରେ ବିରହ। ବିପ୍ରଲମ୍ବରେ ଅନ୍ତରରେ ମିଳନ, ବାହ୍ୟରେ ବିରହ, ଏହା ହିଁ ରହସ୍ୟ। ବାଞ୍ଛାତ୍ରୟ ପୁରାଣର ସମତ୍କଣ୍ଠାରେ ରସରାଜ ଶ୍ରୀକୃଷ୍ଣ ମାଥୁର ବିରହର ପଥ ଦେଇ ରସ ସ୍ୱରୂପରେ ଦ୍ରବୀଭୂତ ହୁଅନ୍ତି। ଧୀରେ ଧୀରେ ମହାଭାବ ହୋଇ ମହାବିରହ ବିହଳା ମହାବିରହ ତାପରେ ବିଗଳିତ ହୃଦୟ ଶ୍ରୀ ରାଧାରାଣୀଙ୍କର ହୃଦୟର ପ୍ରେମ କଳ୍ପକୁଞ୍ଜାଭ୍ୟନ୍ତରରେ ପ୍ରବେଶ କରନ୍ତି। ତାତ୍ପର୍ଯ୍ୟ ହେଉଛି ମହାବିରହ ପଥ ଦ୍ୱାରା ପଥ କରି ନାମାଭିନ୍ନ ନାମୀ ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ମହାଭାବର ବିରହ ସାଗର ମଧ୍ୟରେ ନିମଗ୍ନ ହୁଅନ୍ତି। ବିରହ ଦଶାର ପୂର୍ଣ୍ଣତାରେ ଦଶମୀ ଦଶାରେ ରାଧାଙ୍କର ମୃତ୍ୟୁତୁଲ୍ୟ ମୂର୍ଚ୍ଛିତା ପରିସ୍ଥିତିରେ ପ୍ରବେଶଟି ପୂର୍ଣ୍ଣ ହୁଏ। ଫଳରେ ରସରାଜ ଅନ୍ତକୃଷ୍ଣ ବହିର୍ଗୌର ହୁଅନ୍ତି। ବିରହ ଦଶାର ଗାଢ଼ତା ପ୍ରାପ୍ତିରେ ଦଶମୀ ଦଶା କାଳରେ ପୂର୍ଣ୍ଣତା ଲାଭ ହେଲେ ତାହାର ପରିଣତିରେ ରସରାଜ ଶ୍ରୀକୃଷ୍ଣ ବିପ୍ରଲମ୍ବ ରସ ବିଧୁର ଶ୍ରୀ ଗୌରାଙ୍ଗ ସ୍ୱରୂପରେ ରସରାଜ ମହାଭାବରେ ଏକୀଭୂତ ମୂର୍ତ୍ତିରେ ପ୍ରକଟ ହୁଅନ୍ତି। ରସରାଜ ମହାଭାବର ଏକୀଭୂତ ଅଙ୍ଗ ଶ୍ରୀ ଗୌରାଙ୍ଗଙ୍କର ବାହାରେ ମାଥୁର ବିରହର ଚରମ ଦଶାରେ ଥିବା ମହାବିରହ ତୀବ୍ରତା ସୁଦୀପ୍ତ ଉଷ୍ଣତା ନିତ୍ୟ ବିଦ୍ୟମାନ। ତେଣୁ ସେ ବିପ୍ରଲମ୍ବର ରସାତୁର ଓ ବିରହ ବିଧୁର ହୋଇ ସତତ ପ୍ରେମ ନାମ ସଂକୀର୍ତ୍ତନ ପର ମହାଭାବମୟୀଙ୍କର ମାଧୁର ବିରହ ଭାବରେ ଘରଘର ତାହାର ତୀବ୍ରତା ପରେ ତାଙ୍କର ତନୁ ସତତ ଜର ଜର ଓ ସତତ ସମୁତ୍କ୍ଷିତ ଚିତ୍ତରେ ପ୍ରେମ ନାମ ସଂକୀର୍ତ୍ତନ ପର ହୋଇ ନିଜ ବାଞ୍ଛା ପୂରଣରେ ତତ୍। କିନ୍ତୁ ତାଙ୍କର ଅନ୍ତର ସମୃଦ୍ଧିମାନ ରସରେ ଭରପୁର, ସେ ସତତ ନିଜାଭିନ୍ନ ଶ୍ରୀମନ୍ ନାମ ରସାସ୍ୱାଦନ ଚତୁରତାରେ ରସାସ୍ୱାଦନ ସୌଖ୍ୟାନୁଭୂତିରେ ବିଭୋର, ଏହା ହିଁ ରସରାଜ ମହାଭାବର ମିଳିତ ଅଙ୍ଗ ପ୍ରେମ ପୁରୁଷୋତ୍ତମ ଶ୍ରୀ ଗୌରାଙ୍ଗଙ୍କର ରସତରଙ୍ଗର ସୌମ୍ୟ ରଙ୍ଗ। ଅର୍ଥାତ୍ ସମ୍ଭବ ବିପ୍ରଲମ୍ବର ଏକାଧାରରେ ସୌମ୍ୟ ରସ ରଙ୍ଗର ସୁମଧୁର ନୃତ୍ୟ ରଙ୍ଗର ଉତ୍ତାଳ ତରଙ୍ଗ ରଙ୍ଗ। ଜୟ ଜୟ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ। ବିରହ ବ୍ୟଥା ଯେତେ ତୀବ୍ର, ଅନ୍ତରର ପ୍ରାପ୍ତି ସେତେ ନିବିଡ଼, ତେତେ ଗାଢ଼, ତେତେ ସୁମଧୁର। ଅପ୍ରାପ୍ତିର ଆର୍ତ୍ତନାଦ ଯେତେ ଚରମରେ ଉପନୀତ, ଅନ୍ତରରେ ଦୁହିଁଙ୍କର ମିଳନ ସେତେ ଗାଢ଼ତମ। ଅନ୍ତରରେ ସୁଗୁପ୍ତ ରସରାଜ, ବାହ୍ୟରେ ହା ପ୍ରାଣ ପ୍ରେଷ୍ଠ ହା କୃଷ୍ଣ, ହରେ ହା ରାମ ବୋଲି କହି ରୁରୁଦ୍ୟମାନ ଶ୍ରୀ ରାଧାଙ୍କର ବିପ୍ରଲମ୍ବମୟୀ ମୂର୍ତ୍ତି, ଏହା ହିଁ ଶ୍ରୀ ଗୌରାଙ୍ଗଙ୍କର ସ୍ୱରୂପ। ବିପ୍ରଲମ୍ବ ରସାତୁରୀ ମହାଭାବମୟୀ ଶ୍ରୀ ରାଧାଙ୍କର ହୃଦୟର ପ୍ରେମମୟ ନିକୁଞ୍ଜରେ ଲୁକ୍କାୟିତ ନାମାଭିନ୍ନ ନାମୀ ପରିପୂର୍ଣ୍ଣ ରସମୟ ରସରାଜ ଶ୍ରୀକୃଷ୍ଣ ବିପ୍ରଲମ୍ବ ପରାକାଷ୍ଠାରେ ଶ୍ରୀକୃଷ୍ଣ ଅନ୍ୱେଷଣ ଲୀଳାପର ସଦବ ନିଜ ନାମର ନାମରସାସ୍ୱାଦନ ସୁଚତୁର ବିପ୍ରଲମ୍ବ ରସାତୁର ପ୍ରେମ ପୁରୁଷୋତ୍ତମ ଶ୍ରୀ ଗୌରାଙ୍ଗ ସ୍ୱରୂପରେ
नवद्वीप प्रकाशरे अभिनव आश्रयभाव विदुर जुगपद मिलन विरहर घनीभूत विग्रह ताहंकर स्वरूपरे ताहा समन्वित एका भारता प्राप्त। ये होचे कृष्ण सुखैक परतंत्र स्वाद सुख्यरे संभोग विप्रलम्बर एकाधिकरण मूर्ति होती श्रीमन गौरांग महाप्रभु चैतन्य महाप्रभु से कथा कह श्रीकृष्ण चैतन्य राधा कृष्ण नहे अन्य राधा एंड कृष्ण कंबाइंड टुगेदर श्रीकृष्ण चैतन्य महाप्रभु चैतन्याख्यम प्रकट मधुना तद्वयम चैक्य महात्म दामोदर गोस्वामी हैज सेड दैट राधा एंड कृष्ण जिम्ड वननेस फॉर्म ऑफ श्री चैतन्य महाप्रभु राधा बाबू इज प्रीडोमिनेटिंग दिस इज मोस्ट इम्पोर्टेंट थिंग इन चैतन्य महाप्रभु राधा बाबू हूँ प्रधान राधा बाबू प्रधान जदियों से कृष्ण अभिन्न कृष्ण हेले सुधा राधा भाव प्रधान से कृष्ण भाव प्रधान नुहे आजे कृष्ण कृष्ण कही हरि हरि कही प्रेमाश्र मंचन कर गौरांग बनते हे पुलक शरीर हरि हरि बलते नयन बरे नुआ कथा गौरांग बलते हे पुलक शरीर हरि हरि बलते नयन बरे नुआ ये गौरांग नाम उच्चारण कले शब्द उच्चारण कले पुलकित हम सात्विक भाव प्रेम भाव दिव्य भाव जाग्रत हो सर रोमांचित कारण से निजे जे हरि से हरि हरि कहीकि क्रंदन कर परिणति रसराज श्रीकृष्ण विप्रलम्ब रस विधुर श्री गौरांग स्वरूप रसराज महाभाव एकीभूत मूर्ति प्रकट हमारी दशमी दशा दशटा दशा विरहर ये महाप्रभु लीलारे प्रकाशित होती कृष्ण कर्णामृत स्वरूप दामोदर गोस्वामी राय रामानंद भागवत गीत गोविंद कृष्ण कर्णामृत गान करी से भाव को पोषण करती जितेबले दशमी दशा महाप्रभु प्रकाश करती चिंता जागरण उद्वेग तनुक्षीणता मलिनांगता प्रलाप व्याधि मोह मृत्यु ये दश दशा मध्य महाप्रभुंर जो जो दशा जागरित है से भाव अनुजाई स्वरूप नंद्र स्वामी और राय रामानंद भागवत गीत गोविंद कृष्ण कर्णामृत गान करी से चिंता को पोषण करती